ପୋକ କାଇ ମୋଟୁଲାର ଯିବ ତା ଡାକିଅ ହେଲା ମୁଁ ଭାତ ଗଣ୍ଡେ ବସେଇଥିଲି ଚାଉଳ ଦେଇ ନାହିଁ ଭାଗ୍ୟକୁ କେମିତି ଫୋନ କଲା ମାନେ ହାତ ନରମି ହେଇଥାନ୍ତା କିସ କରିଥାନ୍ତେ ଦେଖନ୍ତୁ ଛତୁ ଫୁଟିଛି ଏଇ ସବୁ ଜଙ୍ଗଲରେ ଆସିଛି ଜଙ୍ଗଲରେ ଛତୁ ଫୁଟିଛି ବାଲି ଛତୁ ଭଲ ଭାବରେ ତୁଳା ହେଉଛି ବହୁତ ଛତୁ ହେଇଛି ଆମେ 5-6 ଜଣ ଆସୁଛୁ ତୋଳିତେ ପିମ୍ପିଡ଼ି କାମୁଡ଼ୁଛନ୍ତି ପ୍ରବଳ ଦେହରେ ଓହୋ ଏଠି ଫୁଟିଛି ଦେଖ ଏଠି ଫୁଟିଛି ଏଇସବୁ এই ସବୁ ଏଠି ପ୍ରବଳ ଛତୁ ତୋଳି ପାରିଲେ ହେଲା ଆଜି ପୁରା ଜମିଲା ଦୟାକରି ଫଲୋ କରିଦିଅନ୍ତୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଜି ପୁରା ଜମିଲା ପୁରା ଖାଇବା